ସମସ୍ତଙ୍କ ସାମ୍ନାରେ ହଜାର ହଜାର ଲୋକଙ୍କ ସାମ୍ନାରେ ଖୁଲାରେ ଚ୍ୟାଲେଞ୍ଜ ଦଉଛି, ଓପନଲି ଚ୍ୟାଲେଞ୍ଜ ଦଉଛି, ଆପଣ କାଲି ଜାଗା ଦିଅନ୍ତୁ, ପରଦିନ କାମ ଆରମ୍ଭ ହବ। ଆପଣ କାଲି ଜାଗା ଦିଅନ୍ତୁ, ପରଦିନ କାମ ଆରମ୍ଭ ହବ। ବରଗଡ଼ରୁ ନୂଆପଡ଼ା ରେଲୱେ ଲାଇନ ଆପଣଙ୍କର ଅଧିକାର ଅଛି, ସେଟା ଆପଣଙ୍କର ଅଧିକାର ଅଛି, ସେ ଅଧିକାରକୁ କେହି ଖୁଲାଇ ପାରିବେ ନାହିଁ। ଯାହା ମିଛ କହନ୍ତୁ ପଛେ, ଯାହା ବୁଲାନ୍ତୁ ପଛେ, ମୋଦିଜୀଙ୍କର ଓଡ଼ିଶା ପ୍ରତି ଯାହା ସଂକଳ୍ପ ଅଛି, ସେଇ ସଂକଳ୍ପକୁ ନିଶ୍ଚିତ ଭାବେ ମୋଦିଜୀ ପୂରଣ କରିବେ। ରାସ୍ତାରେ ଯେକୌଣସି ପ୍ରୋବ୍ଲେମ ଆସୁ ନା ପଛେ, ନିଶ୍ଚିତ ଭାବେ ମୋଦିଜୀ ସେଇ ତାଙ୍କର ସଂକଳ୍ପକୁ ପୁରା କରିବେ। ମାଉସୀ ମାନେ, ଆଜି ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାରେ ରେଲୱେ ପ୍ରତ୍ୟେକ ପ୍ରୋଜେକ୍ଟ ଯାହା ବର୍ଷେ ବର୍ଷେ ଧରିକି 60 ବର୍ଷ କଂଗ୍ରେସ ଯାହା ରାଜ କଲା, ସେଥିରେ ଯାହା କିଛି ପ୍ରୋଜେକ୍ଟ କିଛି କରିପାରୁନଥିଲେ, ମୋଦିଜୀ ଗତ 8 ବର୍ଷରେ ସେ ସବୁ ପ୍ରକଳ୍ପକୁ ଗୋଟେ ଗୋଟେ କରିକି ଅଗାଇଛନ୍ତି, ବହୁତ ତେଜିରେ ଗତି ଦେଇଛନ୍ତି। ସେଇଭଳି ଭାବରେ ଆପଣ ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ଗୋଟେ କଥାଟେ ରଖିବି। କଂଗ୍ରେସ ସରକାର ଯୁଗରେ ଓଡ଼ିଶା ଭଳି ରାଜ୍ୟକୁ ମାତ୍ର 800 କୋଟି ଟଙ୍କା ଆସୁଥିଲା। ଏଡ଼େ ବଡ ରାଜ୍ୟ, ଏତେ ମହତ୍ଵପୂର୍ଣ୍ଣ ରାଜ୍ୟ, ମହାପ୍ରଭୁ ଜଗନ୍ନାଥଙ୍କ ରାଜ୍ୟ, ମହାପ୍ରଭୁ ନୃସିଂହନାଥଙ୍କ ପବିତ୍ର ଭୂମି, 800 କୋଟି ଟଙ୍କା। ମୋଦିଜୀ ଆସିକି ସିଧା ସଳଖ ସେଟାକୁ 2 ଗୁଣ କଲେ, 4 ଗୁଣ କଲେ, ଏଇ ବର୍ଷେ 10,000 କୋଟି ଟଙ୍କା ଓଡ଼ିଶାକୁ ରେଲୱେ ପାଇଁ ମୋଦିଜୀ ଦେଇଛନ୍ତି। ମୋଦିଜୀ ଓଡ଼ିଶା ରେଲୱେ ପାଇଁ 10,000 କୋଟି ଟଙ୍କା ଦେଇଛନ୍ତି। ଗାଁ ଗାଁକୁ କିଭଳି ଭାବରେ ଡେଭଲପମେଣ୍ଟ ହଉ, ମୋବାଇଲ ଫୋନର ଟାୱାର ପହଞ୍ଚୁ, ପ୍ରତ୍ୟେକ ଗାଁକୁ, ତା ପାଇଁ ମୋଦିଜୀ ଦେଇଛନ୍ତି 5,600 କୋଟି ଟଙ୍କା। ଭାଇମାନେ, ଏଭଳି ନେତୃତ୍ୱକୁ ଯଦି ଟିକେ ରାଜ୍ୟ ସରକାରଙ୍କ ସାହାଯ୍ୟ ମିଳିଯାଏ, ଯଦି ଜାଗା ମିଳିଯାଏ, ତାହେଲେ ଓଡ଼ିଶାରେ କିପରି ଭାବରେ ବିକାଶ ହେଇପାରିବ ତାର ଆପଣ କଳ୍ପନା କରିପାରିବେ ନାହିଁ। ସେ ମୋଦିଜୀ ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶା ପାଇଁ ଅମୁକ ଷ୍ଟେସନ, ରେଡି କର ଭାଇ, ଅମୁକ ରେଲୱେ ଲାଇନ ନିଶ୍ଚିତ ଭାବେ ସାଙ୍ଗେ ସାଙ୍ଗେ ରେଡି କର। ଆପଣ ଦେଖିବେ ବର୍ଷେ ବର୍ଷେ ଧରିକି କେତେ ମୁଁ ଆପଣଙ୍କୁ ନାଁ ନେଇପାରିବି।